ସାଙ୍ଗମାନେ ଜାଣିଛନ୍ତି ଏବେ ନଟିଆ ବହି ଅନଲାଇନ୍ ସହିତ ଆପଣଙ୍କ ପାଖ ବୁକ୍ ଷ୍ଟୋର୍ରେ ମଧ୍ୟ ମିଳିବା ଆରମ୍ଭ ହୋଇଗଲାଣି ଏବଂ ନଟିଆ ଟି ସାର୍ଟ Shopee.com ମିଳିବା ଆରମ୍ଭ ହୋଇଗଲାଣି ଅନଲାଇନ୍ରେ ଜଲ୍ଦି ଜଲ୍ଦି ଅର୍ଡ଼ର୍ କରନ୍ତୁ ମୁଁ ତ ପିନ୍ଧିଲାଣି ଏ ବୁଲ ଏ ଦେହ ସାରା କଳା ହେଇଗଲା ରେ ହରେ ମଦନା ଯେ ସଚିନ ତେନ୍ଦୁଲକର ଘର କହୁଥାଏ କି ରେ ସଚିନ ତେନ୍ଦୁଲକର ଘର କଥା କହୁଛ ତ ତା ଘର ପା ଦିଲ୍ଲୀରେ ଦିଲ୍ଲୀ ପଳେଇଛି ତା ବାଳୁଙ୍ଗା ପୁଅକୁ ଏଠି କାହିଁକି ଛାଡ଼ିକି ଯାଇଛି କାହିଁ ତା ପୁଅ କଣ କଲା କି କଣ କଲା କି ରେ କଣ ନ କଲା କହୁନୁ ଦେଖୁନୁ ମତେ କେମିତି ପଙ୍କରେ ପକେଇ ଦେଇକି ଗଲା ଯାଏ ତା ଘରକୁ ଅଲେ ପ୍ଲେଟରେ ଏତେ ତିଙ୍ଗଲା ଥିଲା ଗୋଟିଏ ଲାଇ ଅଲେ ବିତୁ ତୁ ତୋଲ ଖାଇ ମୋ ଭାଗ ତାକୁ ଖାଇ ଚାଲିଲି ମୁଁ ଗୋଟିଏ ମାତ୍ର ବଲା ଖାଇଛି କଣ ମୁଁ ତ ବରା ଗୋଟେ ଧରିଥିଲି ସିଙ୍ଗଡ଼ା କେତେବେଳେ ଖାଇଲି ତୁ ବଡ଼ ପେଟୁ ଏକାଥରେ ସବୁ କିଣି ଯାଇଥିବୁ ଆଉ 10 ଟଙ୍କା ଦେଇ ମୋ ବି କିଣିକି ଆଣେ ଲାଇ ମୁଁ ଖାଇଲି କି ଆଉ କିଣିକି ଆଣିବିନି ତୁ ଖାଇଛୁ ତୁ ଟଙ୍କା ଦେଇକି କିଣିକି ଆଣିବୁ ମୁଁ ଖାଇବି ଯା ହଉ ଗୋଟେ ଟଙ୍କା ହାତରୁ ଖର୍ଚ୍ଚ ହେଲାନି ପେଟ ପୁରା ଖାଇବା ହେଇଗଲା ଆଉ ଯାଉଛି ଏଥର ଲୁଚି ଲୁଚି ସମସ୍ତଙ୍କୁ ମନ ଭରି ରଙ୍ଗ ବୋଳିବି ଆରେ ଗାଣ୍ଡୁ ସମସ୍ତେ ତ ହୋଲି ଖେଳିବାକୁ ଆସିଲେ ନଟିଆ କାଇଁ ଆଲେ କାଇଁ କହଲ ଆ ସବୁ ବର୍ତ୍ତ ବୋଲି କବାଟ ବନ୍ଦ କଲେ ଗଲେ ବତିଥିବ ଆଉ ହଁ ରେ ସେ କବାଟ କଣ ଲୁଚିଥିବ ଟିକିଏ ରଙ୍ଗ ଦେହରେ ବାଜିଗଲେ ସମସ୍ତଙ୍କୁ ରଙ୍ଗ ଖେଳରେ ସେ ହରେଇ ଦବ ଚାଲ ରଙ୍ଗ ପିଚିକାରି ନେଇ ତା ଦେହରେ ପକେଇ ଦବା ମୋ ଉପରେ ରଙ୍ଗ ବାଲ୍ଟି ତାଇକି ଡାଲିଲୁ ତତେ ନେଇକି ରଙ୍ଗ କୁଣ୍ଡାଲେ ବୁଲେଇବି ଆରେ ମୁଁ ଢାଳିନି ଖାଲି କଣ ତୋ ଉପରେ ଆମ ସମସ୍ତଙ୍କ ଉପରେ କିଏ ରଙ୍ଗ ବାଲ୍ଟି ଢାଳି ଦେଇଛି ସେଇ ଦାଙ୍ଗ କଲିତି ଆଉ ହେଲେ ଦେଖିଲ କେମିତି ଠିଆ ହେଇକି ଦାନ୍ତ ଦେଖାଉଛି ଦଲ ଦଲ ତାକୁ ଦଲ ତାକୁ ନେଇକି ରଙ୍ଗ କୁନ୍ଦଲେ ପହଲାଇବ ଆଉ ଆରେ ଦେଖ ରେ ଆମେ ଆକୁ ପିଚକାଳି ରଙ୍ଗ ପକେଇବାକୁ ଯାଇଥିଲୁ ଡାଙ୍ଗ ନୁହଁ ଏଇ ନଟିଆ ଆମ ଉପରେ ରଙ୍ଗ ଢାଳିଛି ଧର ଆକୁ ନେଇ କୁଣ୍ଡରେ ବୁଡ଼େଇବା ଆରେ ରୁହ ରୁହ ଆରେ ମତେ ଛାଡ଼ ଆରେ ମତେ ଥଣ୍ଡା ହେଇଛି ବାପା ବାଡ଼େଇବି ମତେ ଛାଡ଼ ମତେ ଛାଡ଼ କିଛି ଶୁଣାଯିବନି ଏ ଚନ୍ଦୁ ଏ ଚିଣ୍ଟୁ ନଟିଆ ଗୋଡ଼ ଧର ତାକୁ ଟେକିକି ନେଇ କୁଣ୍ଡରେ ପକେଇବା ରଙ୍ଗ ଖେଳି ଅବେଳାରେ ଗାଧେଇଲେ ସନ୍ନିପାତ ଧରି ପକେଇବ କଣ କରିବ କହିଲ କିଏ ମୁଁ ମନା କରିଥିଲି ଯେ ସେ ହୋଲି ପେଣ୍ଡାଲ ଛାଡ଼ିବନି ବୋଲି ହଁ ତମେ ଛାଡ଼ିଛ ତମେ ଯାହା ତାକୁ ନେଇକି ଆସିବ ମୁଁ ଯାଇପାରିବିନି କହୁଛି ସେ ବଂଶୀ ହେରିକା ଛକେଇ ଥିବେ ମୋ ଉପରେ ରଙ୍ଗ ପକେଇଦେବେ ନାଇଁ ମୋର ଇଆଡ଼େ ବହୁତ କାମ
ଶୁଣ, ତୁମେ ମୋ ଶାଢ଼ୀଟା ଦେହରେ ଗୁଡ଼େଇ ହେଇ ପଳା, ବଂଶୀ ଆଉ ତମକୁ ଚିହ୍ନି ପାରିବନି କି ରଙ୍ଗ କରିପାରିବନି। ହଁ, ଆରେ ଆରେ ଇଏ ଇଏ ଆରେ ଇଏ ହୋଲିକି ଡରିକି ସ୍ତ୍ରୀ ବେଶ ଧରଣ କରିବି? ହଉ ଠିକ୍ ଅଛି, ବଂଶୀ ହାବୁଡ଼ରୁ ଖସିବା ପାଇଁ ଭଲ ଉପାୟଟେ ବତେଇଲ। ହଏ ବଂଶୀ, ଆମ ନଟିଆକୁ ଦେଖିଛ କି? ଆରେ ରେ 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 ରେ, ତମେ ନଟିଆ ବୋ ମାଳତୀ ଭାଉଜଟି ନା ଜଟିଆ, ପୁଣି ଥରେ ୟା ଭିତରେ ଦୌଡ଼ ବାହା ହେଇଗଲା ମ। ତମର ସେ ଗୋଲଗାଲ ଚେହେରା କୁଆଡ଼େ ଗଲା? କମାର ଶାଳରେ ପିଟି ହୋଇ ପୁଣି ଆସିଛ ନା କ'ଣ ମ? ଚପ୍, ନାଇଁ ମୁଁ କ'ଣ କହୁଥିଲି କି, ଆମ ନଟିଆ ବାପା ମୋଟି କହି ସବୁବେଳେ ଚିଡ଼ଉଥିଲେ, ତ ଖାଇବା କମ କରି ପେଟକୁ ପିଠିରେ ଲଗେଇ ସାରିଲେଣି। ଏମିତି କଥା? ହଉ ତାହେଲେ ତମେ ନଟିଆକୁ ଖୋଜୁଥାଅ, ମୁଁ ଦେଖେ ସେ ଜଟିଆ କୁଆଡ଼େ ଗଲା। ହଉ ଏଇଠି ଖୋଜୁଥାଅ। ଶୁଣ, ଘରକୁ ଯିବନି, ସେ ଘରେ ନାହାନ୍ତି। ରଙ୍ଗ ପେଣ୍ଡାଲକୁ ଆସି ଦେହରେ ରଙ୍ଗ ନ ଲଗେଇ ପଳଉଛ କୁଆଡେ ବା? ଏ ଶାନ୍ତି, ଧରବା ତାଙ୍କୁ, ଦେହ ମୁହଁ ସବୁବେଳେ ରଙ୍ଗ ବୋଳିଦବା। ନାଇଁ ମ, ମୋ ଦେହରେ ରଙ୍ଗ ବଳନି, ମୁଁ ମାଳତୀ ନୁହଁ, ମୁଁ ବରା ବିକାଳି। ରଙ୍ଗ ଯଦି ବରା ସିଙ୍ଗଡ଼ାରେ ଲାଗିବ ପେଟକୁ ଗଲେ ଘା ହେଇଯିବ। ଗୋଡ଼ ଦୁଇଟା ଦିଶୁଛି ବା, ମୁଁ ଶାଢ଼ୀ ପରା କହୁଛି, ତୁମେ ମାଳତୀ ଭାଉଜ। କଣ କରିବା କହିଲ? ନଟିଆ, ଏ ନଟିଆ, ଆରେ ପିଲାମାନେ ଆମ ନଟିଆକୁ ଦେଖିଛ? ଇଞ୍ଜରି କିନ୍ତୁ ଇଞ୍ଜରି, ଆମ ଗାଁରେ ଆଉ କାହା ନା ନଟିଆ ଅଛି ନା କ'ଣ? ଶୁଣ, ମୁଁ ନଟିଆ, ତମେ ତମ ବୋଉ ନୁହଁ, ତମେ କେଉଁ ଗାଁରୁ ଆସିଛ? ତମକୁ ଆଉ କିଛି ନା ମିଳିଲାନି ଯେ ଶେଷରେ ମୋ ନାଁଟାକୁ ନେଇକି ତମ ପୁଅ ନାଁ ଦେଇଦେଲ? ଏଇଠି ଏଇଠି ମାଳତୀ ଭାଉଜ, ମୋ ସାଙ୍ଗେ ଆସୁନ, ମୁଁ ଦେଖେଇଦେବି ନଟିଆ କେଉଁଠି ଅଛି। ସେଇଠି ଖୋଜୁଥା ରେ ଜଟିଆ, ତୋ ପୁଅକୁ ରଙ୍ଗରେ ବୁଡ଼ି ବୁଡ଼ି ଖୋଜୁଥା। ଭାବିଥିଲୁ ନାରୀ ବେଶ ହୋଇ ମୋ ଆଖିରେ ଧୂଳି ଛାଟିବୁ ନାହିଁ? ହୁଁ, ବାପା ତମେ ଗଲେ ମୋ ବୋଉ ସେଠି ତାକୁ ନଷ୍ଟ କରିଦେଲ। ଚପ୍, ସବୁ ତୋରି ପାଇଁ ହେଲା। ହଇରେ, ତତେ ମନା କରିଥିଲି ଯେ ଦାଣ୍ଡ କବାଟ ଖୋଲିବୁନି କି ବାହାରକୁ ଆସିବୁନି ବୋଲି। ହଁ, ଏଠି ରଙ୍ଗ ଖେଳିବୁ ଆଉ ନଈରେ ଯାଇକି ଦୁଇ ଘଣ୍ଟା ଜାଗା ଥେଇବୁ? ହଁ, ଥଣ୍ଡା ହେଇ ଜ୍ୱର ହେଲେ କିଏ ପଇସା ଖର୍ଚ୍ଚ କରିବ? ବାପା ବାଡ଼ୁଛୁ କାହିଁକି? ତମେ ତ ଦାଣ୍ଡ କବାଟ ଖୋଲିବାକୁ ମନା କରିଥିଲ। ମୁଁ କ'ଣ ଦାଣ୍ଡ କବାଟ ଖୋଲିଛି? ମୁଁ ବା ବାଡ଼ି କବାଟ ଖୋଲିକି ପଳେଇ ଆସିଛି, ଏଥିରେ ମୋର ଭୁଲ କ'ଣ? ତମେ ଟିକେ କଥାବାର୍ତ୍ତା ଠିକ୍ ନାହିଁ ଆଉ। କ'ଣ କରିବ କହିଲ, ବେଶୀ କଥା କପୁଛି, ଚାଲ ଘରକୁ, ଆଜି ଗରମ ପାଣିରେ ଗାଧେଇବୁ, ନଈକି ଯିବା ବନ୍ଦ। ଆଲେ ଲତିଆ, ଆତୁଲୁ ପୂଜା ପିଙ୍କିକୁ ଲଙ୍ଗ କଲିବାକୁ ଯିବା। ହଁ ହଁ, ଚାଲ ଚାଲ। ଆରେ ତମେ ମାନେ କୁଆଡେ ଯାଉଛ କିରେ? ଆମେ ପରା ଯାଉଛୁ ପୂଜା ପିଙ୍କିକୁ ରଙ୍ଗ କରିବାକୁ, ତମେ କିଏ? ଆମକୁ ଚିହ୍ନି ପାରୁନ? ନା, ଚିହ୍ନି ପାରୁନ ଆମେ। ରେ କେଣ୍ଡୁ, ପୂଜା ପିଙ୍କିକୁ ପରେ ରଙ୍ଗ କରିବା, ଚାଲ ଏଇ ଦିନଟାକୁ ରଙ୍ଗ ଭଲସେ ବୋଳି ଦେବା ଆଉ। ନାଇଁ, ତମେ ଯାଅ ପୂଜାକୁ ରଙ୍ଗ କରିବ। ନାଇଁ ନାଇଁ, ଆଗ ତମକୁ ରଙ୍ଗ କରିବୁ, ପୂଜାକୁ ନକଲେ ନାଇଁ, ତାର ଭାରି ଫୁଟାଣି ଆଉ। ହଁ, ସାରଙ୍କ ଝିଅ ବୋଲି ବହୁତ ଆଟିଚ୍ୟୁଡ଼ ତାର। କ'ଣ କହିଲୁ? ମୋର ଆଟିଚ୍ୟୁଡ଼ ପିଙ୍କି ଧର,
ଭଲସେ ପାଣି ଦେବା। ଆଲେ ଏମାନେ ବୋଲା ପୁଦା ଆଉ ପିଙ୍କି ଆଲେ ଦୌଲେ ଦୌଲେ ଆଲେ ଦୌଲେ ଦୌଲେ ଆଉ ତାଲ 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 ମଲ୍ଲେ ଉଣିଶୁ ଦୌଡ ଦୌଡ ସରି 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 ପୂଜେ ସରି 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 ନା ଫରି ତୋର ଫୁଟାଣି ନାହିଁ ରହ ତତେ ଦଉଛି। दुनिया रे समस्त रंग खेलुचंती खाली ए बुढ़ा घरे बसुची निजे खेलु नै कि मते खेलै दउ नै कोन सेरा गुडु मिलिबा एक रे रंग किनकि पैसा सारियो दुई रे हले कपडा नष्ट करियो तीन रे ठंडा मेडिसिन खाइकि पैसा सारियो मु किछि जानिनी ए वर्ष मु होली खेलबी माने खेलबी मते रंग आनिकि दउ रंग कर मु बाहर गु जिबी ह रंग हबु ती आज आज मो सागर कुआडे बा हेलो बोलो हेलो हेलो ये बूढ़ा मते पंको गाड़िया रे पेली देला लो मां बा केमति कोला रंग को दे पूरा गोटा खंडा को हे गुलु देख गुलु तो ये तेरे रंगो है भाई इच्छा पूरा हैला नहीं नहीं सॉरी सॉरी पूजा छाड़ी दी छाड़ी दी इधर पोछ पोछ वाले पंख गड़े अच्छी छाड़ी दी आगो तो ते पंख करे पकीला पौरे अरे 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 पौरे गले जा भालो है ये बूढ़ा को जिया पीले बढ़िया है इधर है कि ग्रेसे मुझे पहले ले पंखों को हाँ कहाँ रख दो सर खराब पड़ी ला पूजा पिलनी पूजा पिलनी मु पिलची मु मु हाय रे तो मते पंचो छ ना मु ना कहू छु हां अरे तो बेला घोड़ा पड़ी लानी हां कहा पो तू बा मु हां कहा पो तू अल्ले लोटिया बीमा आदा तत तिली पाल लान दिले आउ काला कहि के कतिदा हम काने कोई भी काने कोई भी अरे तते पूरा पोछर जी कहा पो तू दौड़ अरे जटिया भाई आम सुकुटा नईरे बुड़ी जाइछि परा तमे किछि जानिनो कोन चलो चलो देखिया कोन होइछि अरे तू परा नई बड़ी बेले पहरे कि एकुला सेकुला हो आ आज पानी रे केमिति बड़ी गलु ना रे से कोन बुड़ी जाउथला से जो निशा पानी मुदे होली खेली पीथला सेई परा ताकु बुड़ी मारुथला टला टला होई जाई गंडा रे खसी गला जानी पारु ना सब ओ कक्का आमे तब तत्त पिला गादा दिल लक्के आई गला ये बोला मले त दी जले एपते दाउ तेले आमे दाक पकेलालु पानी ल उठे के आनीले हां बाबू मद पी के होली खेलथले नुए तिरे तू पर सो वर्ष पेपर रे पढ़ी के कहू होली रे मद पी के एमति सो लोक पानी रे बुड़ी मरछंती हां आ काली सगा तो खबर ही पेपर बार थांदा मद कहीं पीजुल मद आज तो जीवन नहीं था चल समस्त घर को चल ठाकुर दया आज बड़ अघटन बची गल रे बुल देह सारा कला मद ना ये सचिन तेंदुलकर घर को उठाइले सचिन तेंदुलकर घर कथा कह तो घर पा दिल्ली रे दिल्ली पलि बालू का पुख को ठिका कि छाड़ी जाइ तापो कौन कला की कौन कला किरे कौन नकला कहुनु देखुनु मते केमदी पोकरे पोकई दे कि गला जाए ता घर होय जे पोइसी हे पोइसी ये सचिन तेंदुल कर घर को गाड़े चालु जिबा ए काई कौन हैला की तापो पर मते पोकरे बुड़े दे कि गला ता घरु आज नुवा धोती न आइलो हबन लागुची ये बाप पुओ दे जणा जाको आज फी दे छंती रे पुओ नय रे बुड़ बुड़ बची गला बाप पर सचिन तेंदुलकर को खोजुची अरे सुकुटा नय रे बुड़ी जाई थांदा
ତମକୁ ରେ, ତମେ ଦିଟାକ ଗୋଟେ ଗୋଟେ ନାମୁନା।